ମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ପ୍ରତିଦିନ ବଡ଼ଶୃଙ୍ଗାର ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ଆଜି ଅନନ୍ୟ ସେଇ ବଡ଼ଶୃଙ୍ଗାର ବେଶ ସମୟରେ ନବାଙ୍କ ବେଶରେ ବିଭୂଷିତ ହେବେ ଏବଂ ନବାଙ୍କ ବେଶରେ ଅନନ୍ୟ ଗେଣ୍ଡୁ ଫୁଲରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ। ବଡ଼ ଓଡ଼ିଆ ମଠ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଗେଣ୍ଡୁ ଫୁଲରେ ପ୍ରସ୍ତୁତ ମାଳା ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ ସେଇ ଅନନ୍ୟ ଦୃଶ୍ୟକୁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, କିଭଳି ଭାବେ ଗେଣ୍ଡୁ ଫୁଲରେ ମାଳା ପ୍ରସ୍ତୁତ କରାଯାଉଛି ଏବଂ ସେ ମାଳା ଦିହରେ ତୁଳସୀକୁ ମଧ୍ୟ ସଂଯୋଗ କରାଯାଇ ସ୍ୱତନ୍ତ୍ର ମାଳା ପ୍ରସ୍ତୁତ କରାଯାଉଛି। ଏବଂ ଆଜି ନବାଙ୍କ ବେଶରେ ମହାପ୍ରଭୁ ଏଇ ଗେଣ୍ଡୁ ଫୁଲର ମାଳା ପରିଧାନ କରିଥାନ୍ତି ଏବଂ ବର୍ଷକରେ ଥରେ ଏଭଳି ଏଇ ଅନନ୍ୟ ବେଶ ନବାଙ୍କ ବେଶ। ଏ ବେଶ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ବଂଶୀଧର ଦାସ ଗୋସ୍ୱାମୀ ଅଛନ୍ତି। ମହାରାଜ, କ'ଣ କହିବେ, ଆଜି ସେ ଅନନ୍ୟ ନବାଙ୍କ ବେଶ କେତେବେଳେ ଅନୁଷ୍ଠିତ ହେବ ଏବଂ ଏଇ ନବାଙ୍କ ବେଶରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ 4.5 ଥର ଶ୍ରୀମନ୍ଦିରର ରତ୍ନ ସିଂହାସନ ପରିକ୍ରମା କରିଥାନ୍ତି ଏବଂ ବଡ଼ ଦେଉଳକୁ ମଧ୍ୟ 4.5 ଥର ପରିକ୍ରମା କରିଥାନ୍ତି, ଯାହାକୁ କି ନବାଙ୍କ ଭାବେ ବୁଝା ଯାଇଥାଏ ଏବଂ ନବାଙ୍କ ବେଶ। ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ, ଫୁଲ ମେଲାଣ। ମହାଲକ୍ଷ୍ମୀ ଗୋଟିଏ ମାସ ଧରି ଧନୁ ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ବାପ ଘରକୁ ଯାଇଥାନ୍ତି, ଆଜି ହିଁ ବାପ ଘରୁ ଫେରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଜିନିଷ ସବୁ ଧରିକିରି ଆସିଥାନ୍ତି ଏବଂ ଯେହେତୁ ଓଡ଼ିଶା ବା ଉତ୍କଳ ପ୍ରଦେଶ କୃଷି ପ୍ରଧାନ ଦେଶ, କୃଷିଜାତ ଦ୍ରବ୍ୟ ଆଜି ପ୍ରଥମ ହୋଇକରି ଅରୁଆ ଚାଉଳ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା ଗେଣ୍ଡୁ ଫୁଲର ମେଲାଣ ବା ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଲାଗିଥାଏ, ଯାହା ବଡ଼ ଓଡ଼ିଆ ମଠ ତରଫରୁ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରତିଷ୍ଠାତାଙ୍କ ସମୟରୁ ଚଳି ଆସିଛି। ଆଜି ପର୍ଯ୍ୟନ୍ତ ନିଜେ ମଠାଧୀଶମାନେ ସେଇ ଫୁଲକୁ ଗୁନ୍ଥି ମହାପ୍ରଭୁଙ୍କ ପାଇଁ ପଠାଇଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ବଡ଼ସିଂହାର ବେଶରେ 4 ସରା ଫୁଲମାଳ ମହାପ୍ରଭୁଙ୍କୁ ଲାଗି କରାଯାଏ, ଦୁଇ ଠାକୁରଙ୍କୁ ଏବଂ ସୁଭଦ୍ରାଙ୍କୁ 3 ସରା ଏବଂ ସୁଦର୍ଶନଙ୍କୁ 2 ସରା ମାଳ, ଯେଉଁ ମାଳ କି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଜି ଯେଉଁ ନବାଙ୍କ ବେଶ, ଇଏ ତ ସ୍ୱତନ୍ତ୍ର ବେଶ, କାରଣ ଆସନ୍ତାକାଲି ମକର 84 ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଆଜି ଯେଉଁ ଗେଣ୍ଡୁ ଫୁଲ ଧାରଣ କରିଥାନ୍ତି, ତାହା କେତେ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଧାରଣ କରିଥାନ୍ତି ଏବଂ ଏ ଅନନ୍ୟ ବେଶକୁ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଆପଣ? ଆମର ତ ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା। ସେଇ ସମୟରୁ ହିଁ, ଓଡ଼ିଆ ଭାଗବତକାରଙ୍କ ସମୟରୁ ହିଁ ଆମର ଗୁରୁ ପରମ୍ପରା ଅନୁସାରେ ଯେଉଁମାନେ ମଠାଧୀଶ ରୁହନ୍ତି, ସମସ୍ତେ ଆଜି ଦିନ ହିଁ ସେବା କରିଥାନ୍ତି। ଗେଣ୍ଡୁ ଫୁଲକୁ ଆପଣ ଟିକେ ଧରିକିରି ଦେଖାନ୍ତୁ, କିଭଳି ଭାବେ ଏ ଗେଣ୍ଡୁ ଫୁଲ ମହାପ୍ରଭୁଙ୍କର ମସ୍ତକରେ ଦିଆଯିବ ଏବଂ ମସ୍ତକରେ ଧାରଣ କରିବେ, ସେ ଅନନ୍ୟ ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ମହନ୍ତ ମହାରାଜ ବଂଶୀଧର ଦାସ ଗୋସ୍ୱାମୀ ଦେଖାଉଛନ୍ତି କିଭଳି ଭାବେ ଗେଣ୍ଡୁ ଫୁଲରେ ପ୍ରସ୍ତୁତ କରାଯାଇଛି ଏ ମାଳା ଏବଂ ଏ ମାଳାକୁ ଧାରଣ କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୋଟିଏ କି ଦୁଇଟି ମାଳା ନୁହଁ, ଅନେକ ଗୁଡ଼ିଏ ମାଳା ପରିଧାନ କରିଥାନ୍ତି। ହଁ, ମହାପ୍ରଭୁଙ୍କର 4 ସରା ମାଳ ଲାଗି ହେଉଛି। ମହାପ୍ରଭୁ ଆମର ଯେମିତି ରଥର ଚକ ଅନୁସାରେ 16 ହାତ ଜଗନ୍ନାଥ ମହାପ୍ରଭୁଙ୍କର, 14 ହାତ ବଡ଼ ଠାକୁରଙ୍କର ଏବଂ 12 ହାତ ହେଉଛି ସୁଭଦ୍ରା ଦେବୀଙ୍କର, ସେଇ ଅନୁସାରେ ମାପ ଅନୁସାରେ ଏ ମାଳ ହେଇ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏଥିରେ ବାହାଗୁଡ଼ିଆ ଲାଗିବ ଏବଂ ମାଳର ଲୋଟଣୀ ଡୋର ଲାଗିବ ଏବଂ ମଧ୍ୟାହ୍ନରେ ଦିଆଯିବ ମଧ୍ୟରେ ଏବଂ ଦୁଇ ବାହୁରେ ଝରା ଦିଆଯିବ, ଯେଉଁଟା ହେଉଛି ମାଣିକଚାନ୍ଦି ଫୁଲର ଝରା ଦିଆଯିବ। ଏ ଫୁଲକୁ ପ୍ରସ୍ତୁତ କରିବା ପାଇଁ ଆଗରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ ଗୋଟିଏ ମାସ ପୂର୍ବରୁ ସବୁ। ବଡ଼ କଥା ହେଉଛି, ମୁଁ ଯେତିକି ଜାଣିଛି, ମହାପ୍ରଭୁଙ୍କର ମସ୍ତକରୁ ରତ୍ନ ସିଂହାସନ ତଳ ପର୍ଯ୍ୟନ୍ତ, ତାଙ୍କ ପାଦ ପର୍ଯ୍ୟନ୍ତ ଏବଂ ତାଠାରୁ ମଧ୍ୟ ବହୁତ ବଡ଼ ମାଳା। ହଁ, ସିଂହାସନ ପର୍ଯ୍ୟନ୍ତ ବି ମାଳା ଲମ୍ବି ଆସିବ ଯଦି ବଡ଼ ମାଳା। ହଁ, ବଡ଼ ମାଳା, 16 ହାତର ମାଳା, 4 4 ହାତ 8 ହାତ ମାଳା ହେଲେ ମହାପ୍ରଭୁଙ୍କର ପାଦ ଦେଶରେ ଲାଗିଯିବ। କିନ୍ତୁ ଇଏ ଯେଉଁ 16 ହାତର ମାଳା ମହାପ୍ରଭୁଙ୍କର ବାହୁରୁ ଲାଗି ସିଂହାସନ ପର୍ଯ୍ୟନ୍ତ, ତଳ ପର୍ଯ୍ୟନ୍ତ, ସିଂହାସନର ବେଢ଼ ପର୍ଯ୍ୟନ୍ତ ବି। ଠାକୁରଙ୍କର 14 ହାତ। ବଡ଼ ଠାକୁରଙ୍କର 14 ହାତ, ସେଇ ଅନୁସାରେ ମହାପ୍ରଭୁଙ୍କର ଶ୍ରୀଭୁଜରେ ପଡ଼ିଗଲା ପରେ ସେ ବି ସେମିତି ସିଂହାସନ ପର୍ଯ୍ୟନ୍ତ ପଳେଇ ଆସେ ତାର ଲାଗି ଲାଗି। ଏଇଟା ହେଉଛି ସମ୍ପୂର୍ଣ୍ଣ, ୟାର ନାଁ ହେଉଛି ରାସ ଅନୁସାରେ ଇଏ ହେଉଛି, ଏ ମାଳଟି ହେଉଛି ବନମାଳା। ବନମାଳା ପରେ ହୃଦୟ ପଦକ, ତାପରେ ଯାଇ ପାଦମାଳା, ଏମିତି ବିଭିନ୍ନ ପ୍ରକାର ମାଳା ଲାଗି ହୁଏ। ଆଉ କେବଳ ବଡ଼ ଓଡ଼ିଆ ମଠ ଯେ ତା ନୁହେଁ, ବିଭିନ୍ନ ଶାସନରୁ ମଧ୍ୟ ଆଜି ଚୂଳ ଲାଗି ହୁଏ, ମକର ଚୂଳ, ନବାଙ୍କ ଚୂଳ ଲାଗି ହୁଏ, କାଲି ମକର ଚୂଳ ଲାଗି ହୁଏ। ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଆଧ୍ୟାତ୍ମିକତା, କେତେ ଭକ୍ତିମୟ ପରିବେଶ ଭିତରେ ଏଭଳି ମାଳା ପ୍ରସ୍ତୁତ କରୁଛନ୍ତି। ବହୁତ ଆନନ୍ଦ ଆଜ୍ଞା ଲାଗୁଛି, ଆଉ କିଛି ନ ଖାଇ ନ ପିଇକିରି ଏଠି ଆନନ୍ଦରେ ବସିବାକୁ ପଡ଼ୁଛି। କ'ଣ ସବୁ କରିସାରିଲେଣି? ଏ ଫୁଲ ଗୁନ୍ଥା ହେଉଛି, ତୁଳସୀ।